ମୋ ଗାଁ। ଆଜ୍ଞା ଏଇଟା ସପନ ନୁହେଁ, ସତ। ନା ଡଙ୍ଗରୀ ନା ସହରାଞ୍ଚଳ, ପାଚୋରୀ ପାଖ ଛୋଟ ଛୋଟ ପର୍ବତମାଳାରେ ରପିତ ଏହି ମାଳ ଅଞ୍ଚଳ, ଯାହାକୁ କହନ୍ତି କୁଇକୁଳ ଆଦିବାସୀ ଅଞ୍ଚଳ। ପୂର୍ବରେ ଦୁରିଗଣ୍ଡା, ପଶ୍ଚିମରେ ବଡ଼ତାଲି, ପୁଣି ଦକ୍ଷିଣରେ ବିରାଟ ବଡ଼ ସୁନାର ପର୍ବତ ଦଡ଼ିହୁରୁ, ଯାହାର ନୀରବତା ମାଳ ଅଞ୍ଚଳର ବର୍ଷା ପାଗକୁ ସଂକେତ ଦେଇ ସୂଚାଇ ଦେଇଥାଏ। ଗାଁର ଚାରିପାଖରେ ଘେରି ରହିଛି ବିଲମାଳ ଓ ଅନେକ ଗୁଡ଼ାଏ ଢେପ ଜମି। ଗଛା ଗଛା ହୋଇ ରପିତ ଅଛି ଆମ୍ବ ଓ ମହୁଳିର ଘଞ୍ଚ ଜଙ୍ଗଲ, ଓ ମଝିରେ ମଝିରେ ରହିଛି ଡିମ୍ବିରି ସମେତ ବିରାଟ କାୟ ବଡ଼ ବଡ଼ ବୃକ୍ଷ ସମୂହ। ସୁନ୍ଦର ପରିବେଶ ଓ ଚୌଦିଗରେ ଦିଶୁଛି ସୁନ୍ଦର ସବୁଜିମା। ଆଜ୍ଞା ୟାର ମଧ୍ୟଭାଗରେ ଏହି ମୋ ଗାଁ। ରେଳଗାଡ଼ି ଭଳି ଲମ୍ବିତ ଗୋଟିଏ ଇଟାମାଟିର ଘୋଡ଼ା, ଏକ ଆରେକର ନିର୍ଭରତା, ପଡ଼ୋଶୀ ଓ ଆଖପାଖର ସମାନତା, ଟାଇଲ ଓ ଆଜବେଷ୍ଟରେ ରପିତ ସୁନ୍ଦର ତାତ୍ପର୍ଯ୍ୟତାରେ ଭରା ଏହି ମୋର ସୁନ୍ଦର ଗାଁ। ସମସ୍ତଙ୍କର ଜୀବିକା, ସଂସ୍କୃତି ଓ ପରମ୍ପରା ତ ଅନେକ ଅଛି। ତନ୍ମଧ୍ୟରେ ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଆମ ଆଦିବାସୀ ସମାଜର ଜୀବିକା ଓ ଏକତାର ଉତ୍ସ। ପରିଶ୍ରମ ତ ଅନେକ କରନ୍ତି ଆଜ୍ଞା, ମଣିଷ କହିଲେ ଶ୍ରମିକ ମାତ୍ର। ସମସ୍ତେ ହିଁ ନିଜର ପରିଶ୍ରମର ଫଳ ଉପଭୋଗ କରନ୍ତି, କିନ୍ତୁ ଆଦିବାସୀ ସଂସ୍କୃତିର କିଛି ଅଲଗା ପ୍ରକାର। କେହି କାହାର ଅଧୀନ ନୁହନ୍ତି। ଏଠି ଧନୀ ଗରିବ ଉଚ୍ଚ ନୀଚ ଭେଦଭାବର ବାଛବିଚାର ନାହିଁ। ସଦାବେଳେ ଖିଲିଖିଲି ହୋଇ ଉଛୁଳି ଉଠୁଥାଏ ଜନନୀ ବୃଦ୍ଧା ଆବାଳ ବନିତାଙ୍କ ମୁହଁରୁ ମୁରୁକି ମୁରୁକି ସ୍ମିତ ହାସ୍ୟ। ପ୍ରକୃତରେ ପରସ୍ପର ମଧ୍ୟରେ ବୁଝାମଣା ଓ ସାହାଯ୍ୟ ସହଯୋଗ ସଦାବେଳେ ଏହା ନିଜର କର୍ତ୍ତବ୍ୟ ଭାବି ତୋଳିବା ହେଉଛି ଆମ ଆଦିବାସୀମାନଙ୍କର ମୂଳ ଉଦ୍ଦେଶ୍ୟ। ଏପରି ଭାବେ ଜୀବିକା ନିର୍ବାହ ପାଇଁ ଭିନ୍ନ ଭିନ୍ନ ପ୍ରକାର ମିଶ୍ରିତ ଚାଷ, ପୁଣି ଭିନ୍ନ ଭିନ୍ନ ଜାତୀୟ ଫସଲ ଶସ୍ୟ କରି ନିଜର ଭରଣ ପୋଷଣ କରନ୍ତି। ବିଶେଷ ଭାବରେ କୃଷି କାର୍ଯ୍ୟ ଆମ ଆଦିବାସୀମାନଙ୍କର ମୁଖ୍ୟ ଜୀବିକା। ଆଜ୍ଞା ପରିଶ୍ରମ ତ ଅନେକ କରନ୍ତି, କିନ୍ତୁ ମୋ ପଲ୍ଲୀପୁରେ ପରିଶ୍ରମ କହିଲେ 3 ମାସକୁ ବୁଝାଏ। 3 ମାସ ପରିଶ୍ରମର ଫଳ ବର୍ଷଯାକ ଆମୋଦ ପ୍ରମୋଦ ଓ ଉପଭୋଗ କରନ୍ତି। ବର୍ଷାର ଆରମ୍ଭରେ ଅଦଳ ବଦଳ ପୁଣି ସାହାଯ୍ୟ ସହଯୋଗରେ ନିଜର କ୍ଷେତ ପ୍ରସ୍ତୁତି କରି ଶସ୍ୟ ଓ ବିହନ ବୁଣନ୍ତି ଓ ନାନା ଜାତୀୟ ଫଳ ପନିପରିବା ଲଗାନ୍ତି ଓ ଅମଳ କରିବା ସମୟରେ ସମସ୍ତେ ଏକତାର ସହ କାର୍ଯ୍ୟ କରନ୍ତି। ଧନୀ ଗରିବ କହି ପାର୍ଥକ୍ୟ କରନ୍ତି ନାହିଁ। ସମସ୍ତେ ଖୁସିରେ ଶସ୍ୟ କାଟନ୍ତି। ବିଭିନ୍ନ ହାସ୍ୟପ୍ରଦ ଓ ଭିନ୍ନ ଭିନ୍ନ କଥା, ଭାଷା ଓ ଆନନ୍ଦ ନିଅନ୍ତି। 2 ଦିନ ଗତ ହେଲା ପରେ ବିଡ଼ା ବାନ୍ଧି ଆନନ୍ଦରେ ଖଳାକୁ ନେଉଟି ଆସନ୍ତି। ତାହା ପୁଣି ଖଳାକୁ ନେଇ ପୋଡ଼ ଓ ଗାଈ ସାହାଯ୍ୟରେ ମଳାନ୍ତି।
ମିଳିମିଶି ସମସ୍ତେ ଖୁସିରେ କାର୍ଯ୍ୟ ସମାପ୍ତି ପରେ ନିଜର ପରିଶ୍ରମର ଅଂଶ ନେଇ ନିଜ ନିଜର ଘରକୁ ବାହୁଡ଼ି ଆସନ୍ତି। ଏପରି ଭାବେ ଆମ ଆଦିବାସୀମାନଙ୍କର ଜୀବନର ସହିତ ଜଡ଼ିତ ଅନେକ ବିଷୟ। କାହା ମନରେ ଦୁଃଖ ନାହିଁ, କିଏ ଗରିବ ନୁହଁ, ସମସ୍ତେ ସମାନତାର ଅଧୀନ। ପ୍ରକୃତରେ ଏହା ଏକ ବଞ୍ଚିବାର ପ୍ରକୃତର ସ୍ୱାଦ। ଆଶା କରୁଛି ଆପଣମାନଙ୍କ ଏହି ଭିଡ଼ିଓଟିରେ ଆମ ଗାଁର କାର୍ଯ୍ୟର ଏକତାର ବିଷୟକୁ ଦେଖିବାକୁ ମିଳିଛି। ଏମିତି ନୂଆ ନୂଆ ବିଷୟକୁ ଶୁଣିବା ପାଇଁ ଓ ଦେଖିବା ପାଇଁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।